ନମସ୍କାର ବନ୍ଧୁ, ମୁଁ ଗୌରବ। ଆଜି ଆପଣଙ୍କୁ ସ୍ୱାଗତ କରୁଛି ଏଲ୍ ପ୍ରଧାନ ବ୍ଲକ ଚ୍ୟାନେଲକୁ। ଆଜି ଆମେ ମୁକ୍ତେଶ୍ୱର ମନ୍ଦିର ବାର୍ଷିକ ଉତ୍ସବ ଦର୍ଶନ କରିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଭାବୁଛି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ତ ରହୁଛି, ଆଗାମୀ ଭିଡ଼ିଓରେ ଦେଖା ହେବ।